ବିଷ୍ଣୁଙ୍କ ମନ୍ତବ୍ୟ ପରେ ପ୍ରତିକ୍ରିୟା ରଖି ତିର୍ତ୍ତୋଲ ବିଧାୟକ ରାଜଶ୍ରୀ ମଲ୍ଲିକ କହିଛନ୍ତି, ବିଷ୍ଣୁ ହେଉଛନ୍ତି ବିଶୃଙ୍ଖଳାକାରୀ। ବିଷ୍ଣୁ ଛାନିଆ ହୋଇ ନିଜର ପ୍ରଚାର ପ୍ରସାର କାହିଁକି କରୁଛନ୍ତି? ସେ ପୁରା ଜିଲ୍ଲାକୁ ନଷ୍ଟ କରିଛନ୍ତି। ତିର୍ତ୍ତୋଲ ପାଇଁ ମୁଁ ବହୁତ କାମ କରିଛି, ମୁଁ ଆଶାୟୀ। ବିଷ୍ଣୁ କ'ଣ କହିବେ, କିଏ ଟିକେଟ୍ ପାଇବ, ମୁଖ୍ୟମନ୍ତ୍ରୀ କୁହନ୍ତୁ, ମୁଁ ଅପେକ୍ଷା କରିଛି ବୋଲି ରାଜଶ୍ରୀ ଜବାବ ଦେଇ କହିଛନ୍ତି। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମର ହେଉଛନ୍ତି ସୁପ୍ରିମୋ, ସିଏ ମାନ୍ୟ ସଭାପତି ଆମର ଦଳର, ସିଏ ଯେତେବେଳେ କହିବେ ସେଇଟା ହେଉଛି ଫାଇନାଲ। ସିଏ କ'ଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଠାରୁ ଉର୍ଦ୍ଧ୍ୱରେ? ଜିଲ୍ଲା ସଭାପତି ହେଇକି ତ ଜିଲ୍ଲାଟାକୁ ନଷ୍ଟ କରିଦେଇଛନ୍ତି, ଏଇଟା ସମସ୍ତେ ଜାଣିଛନ୍ତି। ଆଉ ଜିଲ୍ଲା ସଭାପତି ବୋଲି କ'ଣ, ସେ ତ ରାଜ୍ୟ ସଭାପତି ନୁହଁ, ଜିଲ୍ଲା ସଭାପତି ଅଛନ୍ତି, ଜିଲ୍ଲା ସଭାପତି ତାଙ୍କର କାର୍ଯ୍ୟ କରନ୍ତୁ, ସମସ୍ତେ ନାଁ ସୁପାରିଶ କରିପାରିବେ, ସେଥିରେ କିଛି ଅସମ୍ଭବ ନୁହଁ। ଯାହା ନବୀନ ପଟ୍ଟନାୟକ ଆମର ମାନ୍ୟବର ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଯାହାକୁ ଦେବେ, ଆମେ ସବୁବେଳେ ଆମେ ଦଳର ଶୃଙ୍ଖଳିତ କର୍ମୀ ହିସାବରେ ଆମେ ଗ୍ରହଣ କରିବୁ, ସେଥିପାଇଁ ଆଣନ୍ତୁ, କିଛି ଅସୁବିଧା ନାହିଁ।